ଖୋଲିଛି ସେବେଠୁ ୟୁଟ୍ୟୁବରେ ବହୁତ ସାରା ଅନ୍ୟ ଭିଡ଼ିଓ ଆପଣ ମାନେ ଦେଖୁଥିବେ। ମୋ ଘର ଯୋଜନା ଏମିତି ଆପ୍ଲାଏ ହେବ, ମୋ ଘର ଯୋଜନା ଏମିତି ସେମିତି ଆପ୍ଲାଏ ହେବ, ମୋ କାର୍ଡ଼ ରେକର୍ଡ଼ ସେମିତି ଅଛି, ମୋ କାର୍ଡ଼ ରେକର୍ଡ଼ ଏମିତି ଅଛି। ଆପଣମାନେ ବହୁତ ଭିଡ଼ିଓ ଦେଖୁଥିବେ, କିନ୍ତୁ ଆପଣଙ୍କୁ ଏହି ଭିଡ଼ିଓରେ କହି ଦିଆଯିବ ଯେ ମୋ ଘର ଯୋଜନାର ପଇସା କେବେ ଆସିବ, କେଉଁ ତାରିଖରେ ଆସିବ ଏବଂ ଆପ୍ଲାଏ କେମିତି କରିବେ। ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଯେବେ ବି ଆମେ ଏଇଭଳିଆ ସରକାରଙ୍କର ଭିଡ଼ିଓ ଆଣିବୁ ତାହେଲେ ତୁମ ପାଖରେ ଶୀଘ୍ର ପହଞ୍ଚିଯିବ। ମାନେ ବି କେତେ ପ୍ରକାର ୟୁଟ୍ୟୁବରେ ମତ ଶୁଣି ଆପଣମାନେ ବି ଆଶ୍ଚର୍ଯ୍ୟ ହେଉଥିବେ ଯେ ମୋ ଘର ଯୋଜନା ମୁଁ ଆପ୍ଲାଏ କରିବି କି ନାହିଁ, ସେଇଟା ବି ଆପଣଙ୍କୁ ଆମେ ଜଣେଇବୁ। ଚାଲନ୍ତୁ ବିନା ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋ ଘର ଯୋଜନା ଯେବେଠୁ ଅନଲାଇନ୍ ବାହାରିଛି ସେବେଠୁ ବହୁତ ସାରା ଆପଣ ଭିଡ଼ିଓ ଦେଖୁଥିବେ, ଯେମିତି ଓଡ଼ିଆ ଆର୍ଟିଷ୍ଟ କ୍ଲବ୍ ହେଉ, ଓଡ଼ିଶା ଟେକ୍ନିକାଲ୍ ହେଉ, ବହୁତ ସାରା ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଆପଣ ଦେଖୁଥିବେ। ସେମାନେ ମୋ ଘର ଯୋଜନାକୁ ବେଶୀ ମାନେ ଖୋଲିକି କହିପାରନ୍ତି ନାହିଁ। ଶୁଣନ୍ତୁ, ମୋ ଘର ଯୋଜନା ଆପଣଙ୍କର ଆପ୍ଲାଏ କେମିତି କରିବେ, ଡେସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ଆପଣ ଚାହିଁଲେ ସେଠୁ ଆପ୍ଲାଏ କରିବେ କିମ୍ବା ଗୁଗଲରେ ଯାଇକି ସର୍ଚ୍ଚ କରିବେ ମୋ ଘର ଯୋଜନା ଆପ୍ଲାଏ 2023। ପ୍ରଥମ ଅଫିସିଆଲି ୱେବସାଇଟ୍ଟି ଆପଣଙ୍କୁ ଖୋଲିଯିବ। ଅଫିସିଆଲି ୱେବସାଇଟ୍ ଖୋଲି ସାରିଲା ପରେ ଆପଣ ସେଇଠି ଆପଣଙ୍କର ନାଁ ପ୍ରଥମେ ଦେବେ, ଆଧାର କାର୍ଡ଼ ଦେବେ, ମୋବାଇଲ୍ ନମ୍ବର ଦେବେ, ତାପରେ କନଫର୍ମ ମାରିବେ। ତାପରେ ଆପଣଙ୍କର ଯାହା ଡିଟେଲ୍ସ ମାଗିବ ଆପଣ ଦେଇକି ତାକୁ ଆପ୍ଲାଏ କରିବେ। ତାପରେ ବାକି ରହିଲା କ'ଣ ଲାଗିବ, ଆପଣଙ୍କର ଆଧାର କାର୍ଡ଼ ନମ୍ବର ଲାଗିବ। ଆପଣଙ୍କର ଆଧାର କାର୍ଡ଼ ନମ୍ବର ସରିଲା ପରେ ପ୍ଲାଟ୍ ମାର୍ଟ ଯାହା ସବୁ ଦିଆହେବ ସେଟା ବି ଲାଗିବ, ଫୋନ୍ ନମ୍ବର ଲାଗିବ। ଆପଣ ଦେଇ ସାରିଲା ପରେ ଆପଣଙ୍କର ପରିବାର କେତେ ଲୋକ ସେଟା ବି ଲାଗିବ। ଆପଣ ତାପରେ ବହୁତ ସାରା ମାନେ ଡକୁମେଣ୍ଟ ଆପଣଙ୍କର ଲାଗିବ ସେଇଠି ଜାଗାରେ, ଆପଣ ତାକୁ ଫିଲ୍ଅପ୍ କରିସାରିବେ। ଏବଂ ପଇସା କେବେ ବ୍ୟାଙ୍କକୁ ଆସିବ, ପଇସା ତ ବ୍ୟାଙ୍କକୁ ଆପଣଙ୍କର ମୁଁ ନେକ୍ସଟ ଭିଡ଼ିଓରେ ବି କହିଥିଲି 7 କି 8 ଦିନ ଭିତରେ। ଏ ଭିଡ଼ିଓରେ ବି କହୁଛି ଆପଣଙ୍କୁ 7 କି 8 ଦିନ ଭିତରେ ଆପଣଙ୍କର ପଇସା ପଳେଇ ଆସିବ, ଆପଣ ଯଦି ଠିକ୍ ଭାବରେ ଆପ୍ଲାଏ କରିଥିବେ। ମୋ ଘର ଯୋଜନାର ମୁଁ ବି କହିଦେଲି ଡେଟ୍ଟା ବି କେବେ, ମୋ ଘର ଯୋଜନାର ପଇସା ବି ଆସିଯିବ କେତେ ଦିନ ଭିତରେ ମୁଁ ଆପଣଙ୍କୁ କହିଦେଲି। ଆପଣମାନେ ସେଇଭଳିଆ ଆପ୍ଲାଏ କରନ୍ତୁ, ଅନ୍ୟ କେଉଁ ଭିଡ଼ିଓ ଦେଖିକି ଆପଣ ଆପ୍ଲାଏ କରନ୍ତୁନି। ଆପଣ ବେକାରଟାରେ ଆପ୍ଲାଏ କରିଦେଇଥିବେ, କିଛି ହେଉନଥିବ, ପଇସା ଆସୁନଥିବ, ଆପଣ ବେକାରଟାରେ ୱେଟ୍ କରି ରହିଥିବେ ଯେ ମୁଁ ଏତିକି ଦିନ ୱେଟ୍ କରିଦିଏ ମୋର ତ ପଇସା ଆସିବ ଆଉ। ନାଇଁ, ସେଭଳିଆ କରନ୍ତୁ ନାହିଁ। ଆପଣ ମୁଁ ଯେଉଁ ଭଳିଆ କହିଲି ଯେଉଁ ପ୍ରୋସେସ୍ ସେଇ ପ୍ରୋସେସ୍ରେ ଆପଣ ଆପ୍ଲାଏ କରିବେ। ଠିକ୍ ଅଛି, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଜୟ ଜଗନ୍ନାଥ।